ଜିଲ୍ଲାର ଚିନିକଳ ଶ୍ରମିକ ସଂଘ ଓ କର୍ମଚାରୀ ଗତ ଡିସେମ୍ବର 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇ କାର୍ଯ୍ୟ ବନ୍ଦ କରି ମିଲ୍ ସମ୍ମୁଖରେ ଅନଶନ କରିଛନ୍ତି। ଦୀର୍ଘ ସମୟ ଧରି ନିଜ ଦରମାରୁ ବଞ୍ଚିତ ହୋଇ ରହିଥିବା ଶ୍ରମିକ ଓ କର୍ମଚାରୀ ସରକାରଙ୍କର ଏପରି ଅଣଦେଖା ପଦକ୍ଷେପ ପ୍ରତି ଦୃଢ଼ ନିନ୍ଦା ଜଣାଇଛନ୍ତି। 21 ମାସ ଧରି ଦରମା ନ ପାଇଥିବା ଯୋଗୁଁ ପ୍ରତ୍ୟେକ କର୍ମଚାରୀ ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ଅର୍ଥାଭାବ ଯୋଗୁଁ ସେମାନଙ୍କର ପରିବାର ସଦସ୍ୟ ବିକଳ୍ପ ପନ୍ଥା ଅବଲମ୍ବନ କରି ରୋଜଗାର କରୁଛନ୍ତି। ତେଣୁ କର୍ମଚାରୀମାନଙ୍କର ଏପରି ଶୋଚନୀୟ ଅବସ୍ଥାକୁ ସରକାର ଅଣଦେଖା ନକରି ତାର ସମାଧାନ ନିମନ୍ତେ ଯଥାସମ୍ଭବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଏହା ଏକ କୃଷିଭିତ୍ତିକ ଶିଳ୍ପ ହୋଇଥିବାରୁ ସରକାର ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦେଇ ନୂତନ ଭାବରେ ଉକ୍ତ କଳଟିକୁ ଚଳାଇବାର ଆଶା ପୋଷଣ କରିଛନ୍ତି। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନେଇ ନିଅ, ମାନେଇ ନିଅ, ମାନେଇ ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନେଇ ନିଅ, ମାନେଇ ନିଅ, ମାନେଇ ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନେଇ ନିଅ, ମାନେଇ ନିଅ। ସଦାବେଳେ ଗୋଟେ ପକ୍ଷପାତତା କରିକି ସଦାବେଳେ ଆସ୍କା ଫ୍ୟାକ୍ଟ୍ରିକେ ଦେଖା ହେଉଛି। ବରଗଡ଼ ଚିନି ମିଲ୍କେ ବିଲକୁଲ କେନ୍ସି ଟାଇପ୍ର ତମାନେ କର୍ଣ୍ଣପାତ ନାଇଁ କର୍ବାର ସେ ଲେଭେଲ୍ରେ ସାର୍। ପହଲା ଜିନିଷ ଆଉ ବହୁତ ଦୁଃଖଦାୟକ ଘଟଣାଟେ, ଗତ 23/12/2018 ଆମର ଭୁବନେଶ୍ୱର ଟାଇମ୍ସ ଅଫ୍ ଇଣ୍ଡିଆର କିଛି ପ୍ରତିନିଧି ଦଳ ମାନ୍ୟବର ସମବାୟ ମନ୍ତ୍ରୀ ସେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଭେଟବାର୍ ଲାଗି ଯାଇଥିଲେ ଏ ବରଗଡ଼ ଚିନି କାରଖାନାର ସବୁ ଅସୁବିଧା ସବୁ ନେଇକିରି। କିନ୍ତୁ ବହୁତ ଦୁଃଖର ବିଷୟ ଯେ ଗୋଟେ ସମବାୟ ମନ୍ତ୍ରୀ ଆଣ ସେ ଭଲ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଦ ବରଗଡ଼ କୋଅପରେଟିଭ ସୁଗର ମିଲ୍ ଇଜ୍ କମିଂ ଅଣ୍ଡର ଦ କମାଣ୍ଡ ଏରିଆ ଅଫ୍ ହୀରାକୁଦ ଆଣ୍ଡ ଦ କଲ୍ଟିଭେଟର୍ସ ଆର୍ ମୋର ଇଣ୍ଟରେଷ୍ଟେଡ୍ ଇନ୍ ପେଡ଼ି କ୍ରପ୍ସ ଆଣ୍ଡ ଦେ ଆର୍ ଡିପ୍ଲେଟିଂ ଫ୍ରମ୍ ସୁଗର କେନ୍ କଲ୍ଟିଭେସନ୍ ସୋ ଦେଟ୍ ବରଗଡ଼ ସୁଗର ମିଲ୍ ଇଜ୍ ସଷ୍ଟେନିଂ ହ୍ୟୁଜ୍ ଲସ୍ ବୋଲି କ୍ଲିଅର୍ ଷ୍ଟେଟମେଣ୍ଟଟେ ଦେଇଛନ୍ତି। କିନ୍ତୁ ତାର କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ତାଙ୍କୁ ଭେଟିଥିଲୁ, ସେ ବୋଲୁଛନ୍ତି ତୁମେ କୁଶେର ଚାଷ କର, କୁଶେର ଚାଷ କରି ଯେନ୍ ଲାଭଟା ପାଇବ ଲାଭରୁ ତୁମେ ଦରମା ପାଇବ, ତୁମେ ଫ୍ୟାକ୍ଟ୍ରି ମେଣ୍ଟେନ୍ କର। ଆଉ ତା ସଙ୍ଗେ ସଙ୍ଗେ ଆମେ ଗୋଟେ ଷ୍ଟେଟମେଣ୍ଟ ତାଙ୍କୁ ଦେଇଥିଲୁ, ବର୍ତ୍ତମାନ ଆମେ ଏଇଠି ଚିନି ପ୍ରଡ଼କ୍ସନ୍ କଲେ କେଜି ପ୍ରତି ଆମକୁ 42 ଟଙ୍କା ପଡ଼ୁଛି ପ୍ରଡ଼କ୍ସନ୍ କଷ୍ଟ, କିନ୍ତୁ ତାକୁ ମାର୍କେଟରେ ଆମେ ବିକୁଛୁ 30 ଟଙ୍କାରେ, ତ ଷ୍ଟେଟ୍ 10 ଟଙ୍କା ପର୍ କେଜି ଆମକୁ ଲସ୍ ହେଉଛି। ସେ ଲସ୍ଟାକୁ ଭରଣା କରିବାର ଆମେ ବାରମ୍ବାର ଗୋଟେ ଏନ୍ସିଲେରି ୟୁନିଟ୍ ସ୍ଥାପନ କରିବା ଲାଗି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସାଇଲେଣ୍ଟ ରହୁଛନ୍ତି। ଏତିକି କହିବା ସତ୍ତ୍ୱେ ବି ଗତ ସପ୍ଲିମେଣ୍ଟାରି ବଜେଟ୍ରେ ଆମର 6 କୋଟି ଯେନ୍ ଆମକୁ ପୁନରୁଦ୍ଧାର ଲାଗି ଦିଆହେଇଥିଲା ସେଟା ବି ଆମକୁ ନାଇଁ ଦେଇକିରି ଆମର କଥା କର୍ଣ୍ଣପାତ ନାଇଁ କରି ସେ ଆସ୍କା ଫ୍ୟାକ୍ଟ୍ରିରେ ସେ 6 କୋଟି ଟଙ୍କା ବି ଡାଇଭର୍ଟ କରିଦେଇଛନ୍ତି ସାର୍। ଆଜ୍ଞା, ମୋ ନାଁ ହେଲା ସୁବ୍ରତ ସାହୁ, ସାଧାରଣ ସମ୍ପାଦକ ବରଗଡ଼ ସମବାୟ ଚିନି କଳ କାରଖାନାର କର୍ମଚାରୀ ସଂଘ। ଆଜି କାଣା ଦାବି ରଖିଛନ୍ ଆପଣ ଯେ ସୁଗର ମିଲ୍ ବନ୍ଦ ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କାଣା, ଲକ୍ଷ୍ୟ କାଣା? ଆଜ୍ଞା, ଆପଣ ଆଜି ଦେଖୁଛନ୍ତି ଯେନ୍ କାରଖାନାଟା ଅଛି, ଏଇଟା ବହୁତ ମାନେ ପଶ୍ଚିମ ଓଡ଼ିଶାର ଗୋଟେ ଗୌରବ। ଏଇ କାରଖାନାରେ 1.5 ଲକ୍ଷ ମେଟ୍ରିକ୍ ଟନ୍ ତ ଆଖୁ ପେଡ଼ା ଚାଲିଥିଲା, ଆଉ ଇନ୍ଦା ଦିନରେ ତ ଆମେ କେତେ ଗାଡ଼ି ଦେଖିବେ, କେତେ ଚାଷୀ ଦେଖିବେ, ମାନେ କାରଖାନା କେତେ ମାନେ ହସି ଉଠୁଥିଲା। ଆଜି ଦୀର୍ଘ 22 ମାସ ହେଲାନ ପ୍ରଶାସନିକ ତଥା ସରକାରଙ୍କ ଅବହେଳା ଲାଗି ଏ କାରଖାନା ଆଜି ବନ୍ଦ ରହି ପଡ଼ିଛେ। ଆପଣଙ୍କର ସରକାରକେ କାଣା ଜଣାବାର ଚାହୁଁଛନ୍? ଆମେ ସରକାରକେ ଜଣଉଛୁ ସବୁବେଳେ ଏଇଟା ଗୋଟେ କୃଷିଭିତ୍ତିକ ଶିଳ୍ପ ହେ, ଯେନ୍ ମାନେ 7000 ଚାଷୀ କାରଖାନା ଉପରେ ନିର୍ଭର ଅଛନ୍, ତ 7000 ଚାଷୀ ସାଙ୍ଗେ ଏଇନୁ 450 ଆମର କର୍ମଚାରୀ ତାର ଉପରେ ନିର୍ଭର, ଏତିକିଟା ପରିବାର ପରିପୋଷଣ ହେଉଛନ୍। ତାପରେ ଏଇ କାରଖାନା ଆଖୁ କାଟି ଯୋଗାଉଥିବା ଶ୍ରମିକ ଏଇଠାନେ ନିର୍ଭର କରିକି କାରଖାନା ଉପରେ ଅଛନ୍, ତ
ଏ କାରଖାନାଟା କେନ୍ତା କରି ଚଲ୍ବା, ଆଉ ଚାଷୀମାନଙ୍କ ମାର୍କେଟଟା କେନ୍ତା ବନ୍ଦ ନାଇଁ ହେଲା, କେନ୍ତା ମାନେ କାରଖାନା 22 ମାସ ଦରମା ଦେଇକି ନିୟମିତ କେନ୍ତା ଦରମା ମିଲ୍ବା, ଆଉ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକେ ମାନେ ସୁଦୃଢ଼ କର୍ବା ଲାଗି ଆମେ ସରକାର ଜଣଉଛୁ। ଏଠାନେ ଚାଷ ସାଙ୍ଗେ କାରଖାନା ମାନେ କ୍ରସିଂ କରିବା ସାଙ୍ଗେ କେନ୍ସି କିସମ ଗୋଟେ ବାଇପ୍ରଡକ୍ଟ ୟୁନିଟ୍ ଗୋଟେ ନିହାତି ଦରକାର କାଠଲାଙ୍ଗେ ଚଲାବାର ଲାଗି ହେଲେ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଦିଆ ହେଲା ଏବଂ ସେଥିରେ ଆଜି ସକାଳେ ଗୋଟେ ମିଟିଂ ନିଆ ହେଇଥିଲା ରେଜିଷ୍ଟର ପ୍ରୋପର୍ଟି ସେକ୍ରେଟେରୀ ପ୍ରୋପର୍ଟି ଏମ୍ଡି ଓଏସ୍ପି ଓଏସ୍ପି ଓଡ଼ିଶା ଷ୍ଟେଟ୍ ପ୍ରୋପର୍ଟି ବ୍ୟାଙ୍କ ଏବଂ ଆପଣଙ୍କର ଏମ୍ଡି ଚାରି ଜଣ ବସିକରି ଗୋଟେ ମିଟିଂ କରିଛନ୍ ଏବଂ ଓଏସ୍ପି ବି ଆପତ୍ତତଃ ରାଜି ହେଇଛି ଯଦି ସରକାର ଗ୍ୟାରେଣ୍ଟି ଦେବେ ଯେ 13-14 କୋଟି ଗୋଟେ ପ୍ରୋଜେକ୍ଟ ନେବା ଲାଗି କହିଛନ୍ କାର୍ଯ୍ୟକାରୀ କରମୁ ବୋଲିକରି ଏବଂ ସେ ମେମୋରାଣ୍ଡମଟା ବର୍ତ୍ତମାନ ତିଆରି ଚାଲିଛି। ମେମୋରାଣ୍ଡମ ତିଆରି ହେଲା ପରେ ନୂତନ ବିଭାଗର ଯେଉଁ ସେକ୍ରେଟେରୀ ମହୋଦୟ ଅଛନ୍ତି ସେ ଦେଖିଲା ପରେ ଆଜି ସନ୍ଧ୍ୟା ସୁଦ୍ଧା ସେ ମେମୋରାଣ୍ଡମ ନେଇକରି ସେ ଦେବେ। କ୍ୟାବିନେଟ୍ ମେମୋରାଣ୍ଡମ କରାଯାଉଛି, ଏଇଟା କ୍ୟାବିନେଟ୍ ମିଟିଂ ହେଲା ପରେ ସେଟା ଯଦି ଆପ୍ରୁଭ୍ ହେଉଛି ନିଶ୍ଚିତ ଭାବରେ ଇଣ୍ଡିଆନର ରିଭାଇଭାଲ ଲାଗି 13 କୋଟି ଟଙ୍କା ଦେଲା ପରେ ଆମେ କେମିତି ସେ ଫଣ୍ଡସକୁ ଡାଇଭର୍ଟ କରିକି ଦରମା ଦେମା କାମ କରମା ସେଥିରେ ମିଲ୍ବି ଚଲାମା ଆପଣମାନଙ୍କୁ କିଛି ଦିନ ଦରମା ପଇସା ଦେଇକରି ବାକି ପଇସା ମିଲ୍ର ଇମ୍ପ୍ରୁଭମେଣ୍ଟ ଲାଗି ଲଗେଇକରି କାର୍ଯ୍ୟକାରୀ କରୁ ଏ ସମ୍ବନ୍ଧରେ ଏମିତି ଜଣେ ଡିଟେଲ କଥାବାର୍ତ୍ତା ହେଇଛୁ। ଏମିତି ମୂଲ୍ୟ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍, ସନ୍ଧ୍ୟା 7-8 ବଜେ ଜଣା ପଡ଼ବା କାଣା କରିବେ କାଣା ନେଇ ସେ ସରକାର କେନ୍ ହିସାବରେ ଦେଖି ନେବା କ୍ୟାବିନେଟ୍ ମିଟିଂ କରିବାକୁ ପଡ଼ବା ନିଶ୍ଚିତ ଭାବରେ। ଏବଂ 3-4 ଦିନ ତଳେ ମୁଇଁ ମାନ୍ୟବର ସାଂସଦ ରାଜ୍ୟସଭା ପ୍ରସନ୍ନ ବାବୁଙ୍କୁ ବି ଜଣେଇଛେ ବିଷୟରେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରକେ ଆଣିକରି